ମନ ମଞ୍ଜୁଲତା ବେହେରା ଆମ ଖପ୍ରାକୁଲ ବ୍ଲକର ସମ୍ପାଦିକା ଅଛୁ। ଏଇଟା ଆମେ ବ୍ଲକ ସାମ୍ନାରେ ଦେଉଛୁ ଆମର ICDS ଅଫିସରେ। ପହିଲା ଆମେ ଭୁବନେଶ୍ୱର ଯାଇଥିଲୁ 21 ତାରିଖରେ ସେନ ରାଲି କଲୁ। ରାଲି କରିକିରି ସେନ ଦାବିପତ୍ର ଦେଲୁ। ତାପରେ ଆମକେ ଡାକିଥିଲେ ଆମ ନେତ୍ରୀ ମାନକେ, ସେଟା ଟାଇମ୍ ମାଗିଲେ। ଟାଇମ୍ ମାଗିଲା ପରେ ଆମେ ସମସ୍ତେ ବିଚାର କରିକିରି, ଗତଥର ତ ହେନ୍ତା ଟାଇମ୍ ଦେଇଥିଲୁ ଆମକେ ଠକି ଦେଇଥିଲେ। ସେଥିଲାଗି ଆମେ 22 ତାରିଖରୁ ପ୍ରତି ବ୍ଲକରେ ସବୁ ବ୍ଲକରେ ଆମେ ବସିଛୁ। ନାଇଁ ନାଇଁ କେହି ନିଆ କାଣା କହୁଛନ୍ ସେମାନେ? ନାଇଁ କେହି ତ ନିଆ, ଆପଣ ସେମାନେ ଜଣେଇଛନ୍? ହଁ ସବୁ ସବୁ ଆମେ ଲେଖିକରି ସବୁ ଟିକେ ଦେଇଛୁ, ଆମର ଶିଳ୍ପୀ ମ୍ୟାଡ଼ାମ୍କୁ ଦେଇଛୁ। ଆମେ ଆଜିକା ଆମେ MLA ନିକେ ବି ଯିମୁ। କେତେବେଳେ ଯିବେ ଏଇଟା? ଆମେ 2 ବଜେ ଯିମୁ। ମୋ ନାଁ ହେଉଛି ସନ୍ଧ୍ୟାରାଣୀ ଗିରି, ଆଉ ମୁଇଁ ଖପ୍ରାଖଲ ବ୍ଲକର ସମ୍ପାଦିକା, ଆଉ ସମ୍ପାଦିକା ହିସାବରେ କାର୍ଯ୍ୟ ସମ୍ପାଦ। ଆମେ ଗତ 21-11ରୁ ବସିଛୁ, ଆଉ 11 ବୋଲେ 21 ତାରିଖ ଦିନ ଆମେ ସେଟା ରାଲିରେ ଯାଇଥିନୁ। ଅଲ୍ ଓଡ଼ିଶାର ଯେତେ ଅଙ୍ଗନବାଡ଼ି ଅଛୁ, ଆଉ ତାପରେ ସେନେ ଦାବିପତ୍ର ଦେଇଥିଲୁ। ଆମେ ଭୁବନେଶ୍ୱରରେ ଦେଇଥିଲୁ, ଆଉ ସେନେ ଦାବିପତ୍ର ନେଲା ପରେ ସେମାନେ ବିଚାରକୁ ନେଇଥିଲେ ଆମକୁ। ତାପରେ ସେନେ ନେଲା ପରେ ସେ ଆମକୁ ସମୟ ମାଗିଥିଲେ, ଆଉ ତାପରେ ଆମେ କହିଥିଲୁ ଯେ ଗତ ଆମର 2021ରେ ଯେନ୍ ନଭେମ୍ବର ମାସେ ଦେଇଥିଲୁ ଦାବିପତ୍ର, ସେଟା ଆପଣ ସମୟ ମାଗିଥିଲେ 2 ମାସ, ତାପରେ ତ ସେଟା କିଛି କଲେନି। ତାପରେ ଆମର ସେଥିଲାଗି ବିଶ୍ୱାସ ନେଇ ହେବାର, ଆର୍ ସେଥିଲାଗି ଆପଣ ଯଦି ଏଇଥର ଫେର୍ ପୁଣି ଯଦି ସେନ୍ତା କଲେ ବୋଲେ ସେଥିଲାଗି ଆପଣ ଆମେ ସମୟ ଦେଉ, ଆଉ ଆମକୁ ସାଙ୍ଗେ ସାଙ୍ଗେ କିଛି ପ୍ରଚାର ଏଇଟା କରୁନ୍ କିମ୍ବା ଦାବି ପୂରଣ କରୁନ୍, ଆଉ ନହେଲେ ଆପଣଙ୍କୁ ଆମେ ବିଶ୍ୱାସ ନେଇ କରବା। ତାପରେ ସେ କହିଥିଲେ ନାଇଁ ଆମକେ ସମୟ ଦେଉନ, ଆମେ ସମୟ ଦେଇ ନେଇପାରୁ ବୋଲି କହିଥିଲୁ। ତାପରେ ସେଦିନ 21 ତାରିଖ ଦିନ ଦାବିପତ୍ର ଦେଲା ପରେ ଆମେ ସିଦ୍ଧାନ୍ତ ନେଇଥିଲୁ ଯେ ସେତେବେଳେ ଯେତେବେଳେ ଦାବିପତ୍ର ଦେଇଥିଲୁ ସେତେବେଳେ କିଛି ବିଚାର ବିମର୍ଶରେ ନେଇ ଆସିଥିଲେ ସରକାର। ତାପରେ ଆମେ ସ୍ଥିର କରିଥିଲୁ ଯେ 22 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଯେନ୍ ଆଠ ଦବା ଦାବି ନେଇକରି ବସୁଛୁ, ଆଉ ସେ ଦାବି ପୂରଣ ନେଇ ହେବାର ତ ଆମେ କେବେ ବି ନେଇ ଉଠୁ। ଆଉ ଯେନ୍ ଛତୁଆ ଯେନ୍ ଅଣ୍ଡା ବନ୍ଦ ହେଇଛି କି ଦଉଛନ୍? ନାଇଁ ସେଟା ଦିଆ ହଉଛି କି ନେଇ ଦିଆ ହଉଛି ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆମେ ନେଇ ଜାଣୁ। କିନ୍ତୁ ଯାହା ବି ଆମେ ଶୁଣିବାକୁ ପାଇଛୁ ସେଟା ସୁପରଭାଇଜର ଦିଦିମାନେ ଆଉ CDPO ମ୍ୟାଡ଼ାମ୍ ମାନେ ଯାଇକରି ବାଣ୍ଟୁଛନ୍ ବୋଲି, କିନ୍ତୁ ଗାଁରେ ଯିଏ କିଏ ପାଇଛେ ନା କିଏ ବି ନେଇ ପାର୍ବା। ସେ ଉପରେ ଆପଣ କାଣା କବା ଲାଗି ଯାଉଛନ୍? ଆମେ କାଣା କରିପାର୍ମା ଭାଇ, ଆମର ଗଭର୍ଣ୍ଣମେଣ୍ଟ ତ ଆମର ପେଟ ପୁରା ଲାତ ମାରିଲାନ ଅଛେ, ଆଉ ସେଟା ଏଛିନ ଆର ଆମେ କାଣା କରିପାର୍ମା? ଆମର ଦାବି ନେଇ ପୂରଣ, ଆମେ ଭୁକେ ବସିଛୁ ବୋଲେ ଆମେ ଆର ପବ୍ଲିକ କେତେ ସେବା ଯୋଗାମୁ? ଆଜି ତ ବର୍ଷ ବର୍ଷ ଆଜି ICDS ଆମର ଓଡ଼ିଶାର 40 ବର୍ଷ ହେଇଗଲାନ, ତ ଗଭର୍ଣ୍ଣମେଣ୍ଟର ଆମର ପ୍ରତି ଧ୍ୟାନ ନେଇନ। ଜନ୍ମରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ କାମ କରିଛୁ, ଆମେ ଆପଏଣ୍ଟମେଣ୍ଟ ପାଇଲା ବେଳେ 6ଟା ସେବା ଲାଗି ପାଇଥିଲୁ, ହେଲେ ଏବେ ଗଭର୍ଣ୍ଣମେଣ୍ଟ ଆମକେ 60 ସେବା ଦେଉଛି। 60 ସେବା ଦେବାରେ ଯେତେ ଯେତେ କାମ ଦେଉଛେ ତାର ଉଚିତ ମୂଲ୍ୟରେ ଯଦି ଆମକୁ ଏଇଟା ପାଉଣା ଦିଅନ୍ତା ବୋଲେ ଆମେ ଠିକ୍ ଭାବେ କାମ ସୁଧୁରେଇ କରି ନେତୁ। ଯେତେବେଳେ ଆମେ ଭୁକେଶୁ ସେ ଆଜି ତ ବସିଲୁ ନ ଆଦେ ମାଆକେ ନା ଗାଁକୁ କାମ ମାଆକୁ ସମାନ ବୋଲିକିରି ନବୀନ ସରକାର ଆମର ବା ବା ଆୟ ଆୟ ନେଉଛନ୍, କିନ୍ତୁ ହେଲେ ଦେଖିଲା ବେଳକେ ସବୁ କାମ ଆମର ଦେଖିଦେ ଗଭର୍ଣ୍ଣମେଣ୍ଟର ଯେତେ କାମ ଥିଲା ଦେଖୁନ୍, ପିଠା ପ୍ରୋଗ୍ରାମ ସକ୍ସେସ୍ କଲୁ ଆମେ, ତାପରେ ମାତୃ କମିଟି ଯାଞ୍ଚ କମିଟି ଗଠନ କରିକିରି ଗାଁରେ ମା ଗର୍ଭବତୀ ମାଆନୁ ନେଇକରି କିଶୋରୀ ଝିଅ ତକ ଆମେ ସେବା କରୁଛୁ, ବିଭିନ୍ନ ପ୍ରକାର କାମ ଚାଲିଛେ। କିନ୍ତୁ ଆଜି ତ ଗଭର୍ଣ୍ଣମେଣ୍ଟ ଆମକୁ କାମ କରୁଛି, ତା ବଦଳରେ ଦାମ ନେଇନୁ, ଶୁଣବାର କିଛି ନି ଶୁଣବାର।